देखो भाई तुम वो बाबा करे जाई बोले কথা ଭଲ କଥା ଥିଲେ ଆମମାନଙ୍କର ଭଦ୍ର ସବୁ ଫେରାଇ ଦିଅ ନହେଲେ କଂସମାନଙ୍କୁ ଗୁହାରି କରିବୁ ଏ କଥା। ଯାଅ କିଏ ମନା କଲା ସେ ତ ମୋ ମାମୁଁ ଏବେ ଡରିଲା କାହିଁକି ଦେଖୁଛି ଚୋର ଲୋକ ଭାରି ମୋଟାଣ। ଚୋର କିଏ ଚୋର ପବନ ତୁମମାନଙ୍କ ବସ୍ତ୍ର ଉଡ଼େଇନେଲା ବେଳେ ମୁଁ ଚାରିଟା ଧରି ଆଣି ଏଇ କଦଳୀ ଡାଳ ନେଇଆସିଲି ଓଲଟି ପ୍ରଶଂସା ନ କରିବା ବଦଳରେ କହୁଛ ଚୋର ତାହେଲେ ତୁମମାନଙ୍କ ବସ୍ତ୍ର ଆସି ନେଇଯାଉ ଏ କଦଳୀ ଡାଳ। କୃଷ୍ଣ ତୁମକୁ ନେଉଟା ହେଉଛୁ କିଏ ଦେଖିଲେ ମହତ୍ଵ ଯିବ ଆମ୍ଭମାନଙ୍କ। ଦୟାକରି ଫେରେଇ ଦିଅ ବସନ ଗୁଡ଼ିକ।